ଓଡ଼ିଶାର ସଂସ୍କୃତି ଅସ୍ମିତା ରକ୍ଷା କରିବା ଓଡ଼ିଆଙ୍କୁ ଜଣା ଅଛି। ଅପରାଧୀଙ୍କୁ ଟିକେଟ୍ ଦେଇ ସଂସ୍କୃତି କଥା କହୁଛି ଭାରତୀୟ ଜନତା ପାର୍ଟି। ଜଣେ ନୁହେଁ, ଏକାଧିକ ବ୍ୟକ୍ତି ଏହି ତାଲିକାରେ ଅଛନ୍ତି। ପ୍ରଥମେ ନିଜ କଥା ଚିନ୍ତା କରିବା ଦରକାର। ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ସୁରକ୍ଷା ଦେବା ଓଡ଼ିଆ ଜାଣେ। ଓଡ଼ିଆ ଭାଷା ଅସ୍ମିତା ସଙ୍କଟରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଆଗ୍ରେସିଭ ମୋଡ଼ରେ ବିଜୁ ଜନତା ଦଳ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଓଡ଼ିଶା ପଲିଟିକ୍ସରେ ପଶିଛି ଭାଷା ଅସ୍ମିତା, ଏହାକୁ ନେଇ ପ୍ରଧାନମନ୍ତ୍ରୀ ଜାତୀୟ ଗଣମାଧ୍ୟମରେ କହିବା ପରେ ରାଜ୍ୟ ବିଜେପିର ଖୁସି କହିଲେ ନ ସରେ। ହେଲେ ଏହି ଅସ୍ମିତା ଭାଷାକୁ ନେଇ ଏବେ ସେହି ବିଜେପିକୁ ହରଡ଼ଘଣାରେ ପକାଇଛି ବିଜେଡ଼ି। ଅପରାଧୀଙ୍କୁ ଟିକେଟ୍ ଦେଇ ବିଜେପି ସଂସ୍କୃତି ଚର୍ଚ୍ଚା କରୁଥିବା ଶାସକ ବିଜେଡ଼ି କହିଛି। ଗୋଟି ଗୋଟି କରି ବିଜେଡ଼ି ମୁଖପାତ୍ର ଦେଇଛନ୍ତି ତାରି ଉତ୍ତର। କାହିଁ କେଉଁ କାଳରୁ ଓଡ଼ିଆମାନେ ନିଜ ଅସ୍ମିତାକୁ ରକ୍ଷା କରିଆସୁଛନ୍ତି? ଭାଷା ସଂସ୍କୃତି ପରମ୍ପରା ଏ ଓଡ଼ିଆକୁ ବୈଶିଷ୍ଟ୍ୟ କରିଛି। ନିଜକୁ ବଡ଼ ଭାବି କୌଣସି ଦଳ ଓଡ଼ିଆ ଅସ୍ମିତାକୁ ଅଣଦେଖା କରିପାରିବ ନାହିଁ। ଦୀର୍ଘଦିନ ହେଲା ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିଜେପି ରାଜ୍ୟ ସରକାରକୁ ଚିନ୍ତାରେ ପକାଇ ଆସୁଥିବା ବେଳେ ଏବେ ଜବାବ ରଖିଛି ବିଜୁ ଜନତା ଦଳ। ଓଡ଼ିଶା ସଂସ୍କୃତି ନୁହେଁ, ବିଜେପି ପ୍ରଥମେ ନିଜ କଥା ଚିନ୍ତା କରିବା ଦରକାର। ବିଜେପିର ସଂସ୍କୃତି ହେଉଛି ଜଘନ୍ୟ ଅପରାଧରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ଦଳରେ ମିଶାଇବା, ଏବେ ତାଙ୍କୁ ଟିକେଟ୍ ଦେବା। ବିଜେପିର ବରିଷ୍ଠ ନେତା ଜୟନାରାୟଣମିଶ୍ର, ତାଙ୍କ ବିରୁଦ୍ଧରେ ରହିଛି ସାଙ୍ଘାତିକ ଅଭିଯୋଗ। ଜଣେ କର୍ତ୍ତବ୍ୟରତ ମହିଳା ପୋଲିସକୁ ଚାପୁଡ଼ା ମାରିବା, ତହସିଲଦାରକୁ ଧକ୍କା ମାରି ଜେଲ୍ ଯାଇଥିଲେ। ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ଟିକେଟ୍ ଦେଇ ବିଜେପି ଅସ୍ମିତା ସଂସ୍କୃତିର ପାଠ ପଢ଼ାଉଛି ବୋଲି କହିଛନ୍ତି ବିଜେଡ଼ି ମୁଖପାତ୍ର ସ୍ୱୟଂପ୍ରକାଶ। ରାଜ୍ୟ ବିଜେପିର ନୂଆ ରୋଲ୍ ମଡେଲ୍ ହେଉଛନ୍ତି ପ୍ରସାନ୍ତଜଗଦେବ। ବିଜେପି ଟାଉନ୍ ସଭାପତିଙ୍କୁ ମାଡ଼ ମାରିବା ସହ ବିଜେପି କର୍ମୀଙ୍କ ଉପରକୁ ଗାଡ଼ି ମଡ଼ାଇ ଦେଇଥିଲେ। ସେତେବେଳେ ବିଜେପି ତାଙ୍କ ବିରୋଧରେ ଗର୍ଜନ କରିଥିଲା, ରାଜରାସ୍ତାକୁ ଓହ୍ଲାଇଥିଲା। ହେଲେ ଏବେ ସେହି ପ୍ରସାଦ ବିଜେପିର ଗେଲା ପୁଅ। ଏ ହେଉଛି ବିଜେପିର ସଂସ୍କୃତି, ପୁଣିଥରେ ଖୋର୍ଦ୍ଧାରେ ଆତଙ୍କରାଜ ଚଳେଇବେ ବୋଲି ପାର୍ଟି ଟିକେଟ୍ ଦେଇଛି କି କହି ବର୍ଷିଛନ୍ତି ବିଜୁ ଜନତା ଦଳ। ଏତିକିରେ ସରିନାହିଁ ଶାସକ ଦଳର କାଉଣ୍ଟର, ଚାକିରି ପାଇଁ ଟଙ୍କା ନେବା ଅଭିଯୋଗରେ ପ୍ରଦୀପ୍ପାଣିଗ୍ରାହି ଜେଲ୍ ଯାଇଥିଲେ। ହେଲେ ଏବେ ସେ ବ୍ରହ୍ମପୁର ଲୋକସଭା ବିଜେପି ପ୍ରାର୍ଥୀ। ସେତେବେଳେ ଯେଉଁ ପ୍ରଦୀପକୁ ନେଇ ବିଜେପି ଗର୍ଜୁଥିଲା, ଏବେ ନୀରବ କାହିଁକି? ଏ ହେଉଛି ରାଜ୍ୟ ବିଜେପିର ଅସଲ ମୁଖା। ଓଡ଼ିଶା ଅସ୍ମିତା ଭାଷା ବିପଦରେ କହିବା ପୂର୍ବରୁ ଥରେ ଚିନ୍ତା କରିବାର ଥିଲା ବୋଲି କହିଛି ବିଜୁ ଜନତା ଦଳ। ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ କିଏ ଅସ୍ମିତା ପାଇଁ ଲଢ଼ୁଛି। 4.5 କୋଟି ଜନତା ସବୁ ଦେଖୁଥିବା କହି ରାଜ୍ୟ ବିଜେପିକୁ ଘେରିଛି ବିଜେଡ଼ି। ଏକ ଜାତୀୟ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଭାଷା ଅସ୍ମିତା ବିପଦରେ ବୋଲି କହିଥିଲେ। ଏହାକୁ ଓଡ଼ିଶାବାସୀ ସହ୍ୟ କରିପାରିବେ ନାହିଁ। ପ୍ରାକୃତିକ ସମ୍ପଦରେ ଓଡ଼ିଶା ଭରି ରହିଛି, ହେଲେ ତାର ସଦୁପଯୋଗ କରାଯାଇପାରୁନାହିଁ। ସେଠିକାର ଜନତା ଆମକୁ ଯଦି ସୁଯୋଗ ଦିଅନ୍ତି, ତାହେଲେ ଆମେ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇ ଦେବୁ ବୋଲି କହିଛନ୍ତି ମୋଦି। ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତା ଭାଷାକୁ ପ୍ରସଙ୍ଗ କରିଛି ଭାରତୀୟ ଜନତା ପାର୍ଟି। ଲୋକଙ୍କ ପାଖକୁ ଯାଇ ସରକାର ବିରୋଧରେ ଜନମତ ଲୋଡ଼ୁଛି। କେନ୍ଦ୍ରରୁ ଯେଉଁ ବିଜେପି ନେତା ମନ୍ତ୍ରୀମାନେ ଆସୁଛନ୍ତି, ସେମାନେ ମଧ୍ୟ ଏ କଥା କହି ବିଜେଡ଼ିକୁ ସମାଲୋଚନା କରୁଛନ୍ତି। ଏହାର ଜବାବ ବିଜେଡ଼ି ବି ଦେଇ ଆସୁଛି। ଆଗାମୀ ଦିନରେ ଏହାର ପ୍ରଭାବ ଭୋଟରଙ୍କ ଉପରେ କେତେ ପଡ଼ିବ ତାର ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।